ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଓ ବିଜୁ ଯୁବ ବାହିନୀ ତରଫରୁ ଆଜି ମାରାଥନ ଅନୁଷ୍ଠିତ ହୋଇଯାଇଛି। ମିନି ମାରାଥନ୍ ଚାଲିଛି। ଓଡ଼ିଶାର ସମସ୍ତ ପାଖାପାଖି 8000 ପଞ୍ଚାୟତ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ମୁକୁନ୍ଦପୁର ପାଟଣା ପଞ୍ଚାୟତ ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଁ ସମସ୍ତ କ୍ରୀଡ଼ାପ୍ରେମୀ, ବିଜୁ ଯୁବ ବାହିନୀର ସମସ୍ତ ମେମ୍ବର ଆଉ ଆମର ପିଲାମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏହି ମିନି ମାରାଥନରେ ଯୋଗ ଦେବେ। ଓଡ଼ିଶା ସରକାର ନିର୍ଦ୍ଦେଶକ୍ରମେ ଆଜି ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଓ ଘଟଗାଁ ଯୁବ ବିଜୁ ବାହିନୀ ତରଫରୁ ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନରେ ଶୁଭ ଉଦ୍ଘାଟନ ନିମନ୍ତେ ଘଟଗାଁ ବିଡ଼ିଓ ତ୍ରିଲୋଚନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଅତିଥି ଭାବେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଯୋଗଦାନ କରିଥିଲେ। 50ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଥିଲେ ଏବଂ 3 କିଲୋମିଟର ଦୌଡ଼ିଲା ପରେ ପଞ୍ଚାୟତରେ ଆସି ପହଞ୍ଚିଥିଲେ। ଆମର ମୁକୁନ୍ଦପୁର ପାଟଣା ବିଜୁ ଯୁବ ବାହିନୀ ତରଫରୁ ଆଜି ମିନି ମାରାଥନ ଆୟୋଜନ କରାଯାଇଛି। ହକି ବିଶ୍ୱକପ୍ରେ ହକିର ପ୍ରଚାର ଏବଂ ପ୍ରସାର ପାଇଁ, ଗ୍ରାମାଞ୍ଚଳରେ ହକିକୁ ପ୍ରତି ଲୋକଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ, ହକି ଖେଳ ପ୍ରତି ଏହି ଯେଉଁ ମିନି ମାରାଥନର ମୁକୁନ୍ଦପୁର ପାଟଣା ପଞ୍ଚାୟତ ଏବଂ ବିଜୁ ଯୁବ ବାହିନୀ ତରଫରୁ ଏଟାକୁ ଆୟୋଜନ କରାଯାଇଥିଲା ଏବଂ ଏଥିରେ ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ସାମିଲ ହୋଇ ମିନି ମାରାଥନରେ ସାମିଲ ହୋଇଥିଲେ ଏବଂ ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରୁ ଆମର ମନୋନୀତ ହୋଇଥିବା ବେଷ୍ଟ ଫାଇଭ୍ କୁ ଆମେ ପ୍ରତିଷ୍ଠା ଦିବସରେ ସେମାନେ ସମ୍ମାନିତ ହେବେ। ସବୁଠାରୁ ବଡ଼ କଥା ହେଉଛି ଯେ ହକିର ପ୍ରଚାର ପ୍ରସାର ପାଇଁ ଆମର ରାଜ୍ୟ ସରକାର ଯେଉଁ ଉଦ୍ୟମ ନେଇଛନ୍ତି, ଉଦ୍ୟମ କରିଛନ୍ତି, ଯେଉଁ ହକି ବିଶ୍ୱକପ୍ ଆଜି ଓଡ଼ିଶାରେ କରାଯାଉଛି, ଯେଉଁଥିରେ କି ଅନ୍ୟ ରାଷ୍ଟ୍ରମାନେ, ଅନ୍ୟ ହକି ରାଷ୍ଟ୍ରମାନେ ଏଠାରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର କଥା। ତେଣୁ ଏହାକୁ ପ୍ରତ୍ୟେକ କୋଣ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ, ଏଭଳି ଏକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଯେଉଁ ଆଜି ମିନି ମାରାଥନ ଆୟୋଜନ କରାଯାଇଛି, ସେଥିରେ ବିଜୁ ଯୁବ ବାହିନୀ ଏବଂ ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ, ସାମ୍ବାଦିକ, ଗଣମାଧ୍ୟମର ପ୍ରତିନିଧିମାନେ, ସମସ୍ତ ଯୁବଗୋଷ୍ଠୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତରଫରୁ ଆମର ମାରାଥନ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା ଏବଂ ଏଠି ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଆମେ ତାଙ୍କୁ ଆମର ପ୍ରତିଷ୍ଠା ଦିବସରେ ପୁରସ୍କୃତ କରିବୁ। ତା ସହିତ ଆମର ଯେଉଁମାନେ ପ୍ରତିଯୋଗୀମାନେ ଭାଗ ନେଇଥିଲେ, ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ର ବ୍ୟବସ୍ଥା ମଧ୍ୟ Snow Music Studio. Sir, ଯେଉଁ ଆଜି ହକି ପାଇଁ ଉଦ୍ଦେଶ୍ୟ ନେଇକି ଯେଉଁ ମାରାଥନ୍ ପ୍ରତିଯୋଗିତା ହେଇଛି, ସେଥିରେ କ'ଣ ଆପଣଙ୍କର ସେଇ ଯେଉଁ ପ୍ରତିବାଦ ରହିଛି? ଆଜି ଆଜି ବହୁତ ଗୌରବର ଦିନ। ଆମ ରାଜ୍ୟ ଓଡ଼ିଶାରେ ବିଶ୍ୱକପ୍ ହକିର ଆରମ୍ଭ ହେବାକୁ ଯାଉଛି। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ମିନି ମାରାଥନ୍ ପ୍ରତିଯୋଗିତା କରାଯାଇଛି। ଆଜି ମୁକୁନ୍ଦପୁର ପାଟଣା ପଞ୍ଚାୟତ ତରଫରୁ ଆଉ ଘଟଗାଁ ବ୍ଲକର ଆମେ ମିନି ମାରାଥନ୍ ଅନୁଷ୍ଠିତ କରିଛୁ। ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଭାଗ ନେଇଛନ୍ତି। ଗାଁର ଯୁବକ ପିଲାମାନେ ସମସ୍ତେ ଭାଗ ନେଇଛନ୍ତି। ଆଉ ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ବିଓ ଅଛନ୍ତି, ସମସ୍ତ ବରିଷ୍ଠ ନାଗରିକମାନେ ଅଛନ୍ତି, ପିଏସ୍ ମେମ୍ବର ବି ଅଛନ୍ତି। ସମସ୍ତଙ୍କୁ ନେଇ ଆମେ ଆଜି ମିନି ମାରାଥନ୍ କରିଥିଲୁ, ଯାହାଦ୍ୱାରା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ଆମେ ଚିହ୍ନଟ କରିଛୁ। ସେମାନଙ୍କୁ ପୁରସ୍କୃତ ମଧ୍ୟ କରିଛୁ। ଏଠି ମୁଁ ଅଂଶଗ୍ରହଣ କରି ବହୁତ ଖୁସି ଲାଗିଥିଲା। ତ ମୁଁ ଫାଷ୍ଟ ବି